କାଲି ଯାଇଥିଲି 1 ନମ୍ବର ମାର୍କେଟରେ 2 କିଲୋ କମଳା ଆଣିଥିଲି। ପୁରା ଦେଖିବାକୁ ବଢ଼ିଆ ସୁନ୍ଦରିଆ, କମଳା ବି ବଢ଼ିଆ ଅଛି, କିଛି ଖରାପ ନାହିଁ। ଆଉ ଆଜି ମୁଁ ଗୋଟେ ଖୋଲିକି ଦେଖିଲା ବେଳକୁ ତା ଭିତରେ ଖାଲି ପୋକ ଚାଲୁବାଲୁ। ପୋକ ଏମିତି ପୋକ ଜାଣିପାରିବେନି, ଆପଣ ଜାଣିପାରିବେ। ସମସ୍ତଙ୍କୁ ମୋର ଅନୁରୋଧ, କିନ୍ତୁ କମଳା ଖାଉଛନ୍ତି ଖାଆନ୍ତୁ, ଯୋଉଠୁ ଖାଉଛନ୍ତି ଖାଆନ୍ତୁ, ଆଣନ୍ତୁ, କିନ୍ତୁ କମଳା ଖାଇଲା ବେଳେ ଦେଖିକି ଖାଇବେ। ସେ ଏମିତି ଧଳା ପୋକ ଯାହାକି କମଳା ସହିତ ମିଶି ଯାଉଛି। ଅରେଞ୍ଜର ମଞ୍ଜି ଯେଉଁ ଧଳା ଧଳା ତାର ପାଣି ଅଂଶ ଯେଉଁ ଏଟା ସେଥିରେ ମିଶି ଯାଉଛି। ଆଉ ଖାଆନ୍ତୁ, ସାବଧାନରେ ଖାଆନ୍ତୁ। ମୁଁ କାଲି ଆଣିକି ପ୍ଲେଟ୍ରେ ରଖିଥିଲି ହେଲା। କମଳାଟାକୁ ଖୋଲିଲି, ଦେଖନ୍ତୁ ପୋକ ଧୀରେ ଧୀରେ ଦେଖ। ଧଳା ପୋକ ଦେଖିଲେ ନା, ଏଇ ପୋକଟା ପୁରା ଜଣା ପଡୁନି। ମାନେ ଦେଖନ୍ତୁ, କମଳା ଟୋଟାଲ ତା ଚୋପା ଫୋପା ସବୁ ଭଲ ଅଛି ହେଲା। ଦେଖନ୍ତୁ କୁଆଡ଼େ ଗଲା, ଏଇଠି ଏଇ ଦେଖନ୍ତୁ ଏଇପଟେ ପୋକ ଗୋଟେ ଅଛି। ଆହୁରି ଦେଖନ୍ତୁ, ଏଇଠୁ ଗୋଟେ ପୋକ ବାହାରିବ। ଦେଖନ୍ତୁ ଟିକେ ନବନି, ଦେଖନ୍ତୁ ଏଇଠି ଗୋଟେ ଧଳା ପୋକ ଦେଖ କେମିତି ସାଲ ହେଇକି ବାହାରୁଛି ହେଲା। ଯେତେବେଳେ ଆପଣ ଖାଇବେ କମଳା, ପୁରା ଚେକ୍ କରିକି ଖାଇବେ, ଭଲସେ ଦେଖିକି ଖାଇବେ। କାହିଁକିନା ଏଭଳିଆ ପୋକ ଯଦି ଆମ ଦେହକୁ ଯିବ, ଶରୀର ଅସୁସ୍ଥ ହବାଟା ହିଁ ହବ। ଆଉ ଅସୁସ୍ଥ ହେଲେ ଜାଣିପାରୁଥିବେ ଯାହା ଅବସ୍ଥା ହବ। ଆଉ ଦେଖିଲେ ତ କେମିତିଆ ପୋକ ବାହାରିଲା। ଆଉ ଏଇଭଳିଆ ପୋକ ମାନେ ଜଣା ପଡୁନାହାନ୍ତି, ଏଇଭଳିଆ ପୋକ ଅଛନ୍ତି। କିନ୍ତୁ ସାବଧାନରେ ଖାଆନ୍ତୁ, ଅରେଞ୍ଜ ଦେହ ପାଇଁ ଭଲ, କିନ୍ତୁ ଖାଆନ୍ତୁ, ଦେଖି ଚାହିଁକି ଖାଆନ୍ତୁ।